ଗୁଜୁରାଟ ସ୍ଥିତ ଗାନ୍ଧୀନଗର ଜିଲ୍ଲାଠାରୁ 12 କିଲୋମିଟରରେ ଗୋଟିଏ ଛୋଟିଆ ଗାଁ ଡିଙ୍ଗୁଚା। ଏହି ଗାଁର ଜନସଂଖ୍ୟା 3000 ଲୋକ ବସବାସ କରୁଛନ୍ତି। ସେଥିମଧ୍ୟରୁ 1800ରୁ ଉର୍ଦ୍ଧ୍ୱ ଲୋକ ୟୁଏସ୍, କାନାଡ଼ା, ମେକ୍ସିକୋରେ ରହୁଛନ୍ତି। ଅର୍ଥନୈତିକ ଅନୁସନ୍ଧାନ ଲାଗି ନିଜକୁ ଏବଂ ତାଙ୍କ ପରିବାର ସହ ସେମାନେ ସ୍ଥାନାନ୍ତରିତ ହେଉଛନ୍ତି। ଯଦି ଆମେ ସେହି ଗ୍ରାମକୁ ଯାଇ ଅନୁଧ୍ୟାନ କରିବା ତ ମ୍ୟାକ୍ସିମମ୍ ଘର ତାଲା ପଡ଼ିଥିବା ଦେଖିପାରିବେ ଯେ କ'ଣ ପାଇଁ ଏଇ ଲୋକମାନେ ନିଜ ଗାଁ ଛାଡ଼ି ଅନ୍ୟ ଦେଶକୁ ଯାଉଛନ୍ତି। ବହୁତ ଇଣ୍ଡିଆନ୍ ଲୋକ ତ ୟୁକେ, କାନାଡ଼ାରେ ବସବାସ କରୁଛନ୍ତି। ଏଥିରେ କ'ଣ ବଡ଼ କଥା ରହିଛି? କିନ୍ତୁ ଏମାନେ ୟୁକେ, କାନାଡ଼ା, ମେକ୍ସିକୋରେ ଯିବା ପାଇଁ ଭିଜାର ବ୍ୟବହାର ନ କରି ଅନ୍ୟ ବାଟେ ଯାଇ ସେମାନେ ୟୁକେ, କାନାଡ଼ା ଏହିପରି କଣ୍ଟ୍ରିରେ ସେମାନେ ବସବାସ କରୁଛନ୍ତି। ତାହା ହେଉଛି ଡଙ୍କି ପ୍ରୋସେସ୍। ପ୍ରଥମେ ଆମେ ଜାଣିବା ଡଙ୍କି ମାନେ କ'ଣ। ଇଲିଗାଲ ଏଣ୍ଟ୍ରି, ଲୋକମାନଙ୍କୁ ଇଲିଗାଲି ପ୍ରତ୍ୟେକ ଦେଶରେ ବର୍ଡ଼ର କ୍ରସ୍ କରାଇବାକୁ ଡଙ୍କି ପ୍ରୋସେସ୍ କହିବା ଏବଂ ସେଇ ଦେଶରେ ପ୍ରବେଶ କରିବାକୁ ବା ସେଇ ଦେଶରେ ବସବାସ କରିବାକୁ ଡଙ୍କି ପ୍ରୋସେସ୍ କୁହାଯାଏ। ଡଙ୍କି ପ୍ରୋସେସ୍ରେ ଇଲିଗାଲ ଭାବରେ ବର୍ଡ଼ର କ୍ରସ୍ କରିବା ପାଇଁ ବା ବହୁତ କଷ୍ଟ ସାଧ୍ୟ କରିବାକୁ ପଡ଼ିଥାଏ। ଏହି ଡଙ୍କି ପ୍ରୋସେସ୍ ଥ୍ରୁ ଲୋକମାନଙ୍କୁ ବର୍ଡ଼ର କ୍ରସ୍ କରାଇବା ପାଇଁ ଏଜେଣ୍ଟମାନେ ଲୋକମାନଙ୍କ ଠାରୁ 60ରୁ 70 ଲାଖ ପର୍ଯ୍ୟନ୍ତ ଚାର୍ଜ କରିଥାନ୍ତି। ଏହି ଏଜେଣ୍ଟମାନଙ୍କ କାମ ହେଉଛି ଲୋକମାନଙ୍କୁ ବର୍ଡ଼ର ପର୍ଯ୍ୟନ୍ତ କ୍ରସ୍ କରାଇବା। ତାପରେ ସେମାନେ କ'ଣ କରନ୍ତି, ତାହା ନିଜେ ବି ବୁଝିପାରନ୍ତି ନାହିଁ। ଏହି ଡଙ୍କି ପ୍ରୋସେସ୍ ଥ୍ରୁ ଯେଉଁମାନେ ଯାଉଛନ୍ତି, ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କେତେବେଳେ ନଦୀ, ପାହାଡ଼ ଏବଂ ଜଙ୍ଗଲ ଦେଇ ଯିବାକୁ ପଡ଼ିଥାଏ ଏବଂ ଜୀବଜନ୍ତୁ, ଚୋରମାନଙ୍କର ବି ଡର ଥାଏ।